ଆଜି ହେଉଛି ପବିତ୍ର ମହାଳୟା ଶ୍ରାଦ୍ଧ। ଆଜି ଶହ ଶହ ଶ୍ରଦ୍ଧାଳୁ ପିତୃପୁରୁଷ ଓ ମାମୁଘର ତିନି ପୁରୁଷକୁ ପିଣ୍ଡଦାନ କରିଥାନ୍ତି। ଏହି ଦିନକୁ ଅପେକ୍ଷା କରିଥାନ୍ତି ପିତୃପୁରୁଷମାନେ। ପୁରାଣର କଥା ବର୍ଣ୍ଣିତ ଅନୁଯାୟୀ କୃଷ୍ଣପକ୍ଷ ପନ୍ଦର ଦିନ ପରାନ୍ତ ଯେମିତି ବାପା ତା ପୁଅ ଘରକୁ ବୁଲିବାକୁ ଆସିଥାଏ, ପୁଅ ବାପାକୁ ପିଣ୍ଡଦାନ କରିଥାଏ, ସେମିତି ଅଜା ତା ଝିଅ ଘରକୁ ଆସିଥାଏ। ତାହା ହେଉଛି ଆଜିର ଦିନ। ଏହି ଦିନରେ କିଏ ଘରେ ପିତୃପୁରୁଷଙ୍କୁ ପିଣ୍ଡଦାନ ଦେଇଥାନ୍ତି ତ ଆଉ କିଏ ବିନ୍ଦୁସାଗରରେ ପିଣ୍ଡଦାନ କରିଥାନ୍ତି। ପିଣ୍ଡଦାନ କଲେ ପରଲୋକାଗତ ଆତ୍ମାର ସଦ୍ଗତି ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଉ ଏହି ଦିନରେ ବ୍ରାହ୍ମଣମାନଙ୍କ ଭଲ ଦୁଇ ପଇସା ରୋଜଗାର ମଧ୍ୟ ହୋଇଥାଏ। ଯେହେତୁ ଭୁବନେଶ୍ୱରରେ କରୋନା କମିବାର ନାଁ ଧରୁନି, ସେଥିପାଇଁ ବିଏମ୍ସି ପକ୍ଷରୁ 144 ଧାରା ଜାରି କରାଯାଇଛି। ଏହାକୁ କିଛି ବ୍ରାହ୍ମଣମାନେ ବିରୋଧ କରିଥିଲେ। ବ୍ରାହ୍ମଣମାନଙ୍କ କହିବା କଥା ହେଲା, ଇଲେକ୍ସନରେ ନେତା ମନ୍ତ୍ରୀ ବୁଲୁଥିବା ବେଳେ ଆଜି ବ୍ରାହ୍ମଣମାନେ ଦୁଇ ପଇସା ରୋଜଗାର କରି ଚଳିଥାନ୍ତେ, ତାହାକୁ ମଧ୍ୟ କରାଇ ଦେଲେନି ସରକାର। ବ୍ରାହ୍ମଣମାନଙ୍କୁ ସରକାର ତ କିଛି ଦେଉନାହାନ୍ତି, 144 ଧାରା ଲାଗୁ କରି ଆମକୁ ଭୋକ ଉପାସରେ ଛଟପଟ କରୁଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ସେମାନେ। ଆଜି 144 ଧାରା ଯୋଗୁଁ ବିନ୍ଦୁସାଗର ପୁରା ଖାଁ ଖାଁ ରହିଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ। ସାରା ବିଶ୍ୱର ପିତୃପକ୍ଷ ଏଇଟା ମହାଳୟ ଦିବସ ଆଜି। ଆଜି ଲୋକମାନେ ପିତୃଙ୍କୁ ଡାକିବେ, ଶ୍ରାଦ୍ଧ ଦେବେ, ଛତା ଦେବେ, ମୁଣ୍ଡା ମାରିବେ ବ୍ରାହ୍ମଣଙ୍କୁ ଏବଂ ଦୀପାବଳି ଦିନ ପିତୃଙ୍କୁ ଦୀପଦାନ ଦେଇକି ଛାଡ଼ିବେ। ଆଜି ଏଭଳିଆ ସରକାର କରିଛନ୍ତି ଯେ ଆଇନ ଆମେ ଆଜି ବ୍ରାହ୍ମଣମାନେ ସମସ୍ତ ହତାଶ ଲୋକ ଯେଉଁମାନେ ଅଛନ୍ତି ଶ୍ରାଦ୍ଧ କରିବେ ବୋଲି ସେମାନେ ସବୁ କାଲି ହୋଇକି ଯାଉଛନ୍ତି। ଆଇନଟା ଯଦି ହେଲା କାଲି ରାତିର ସାରୁ ହେଲାରୁ ସବୁ ଲୋକ ଲାଗିନ କରିକି ଯାଉଛନ୍ତି। ଯେତେବେଳେ ସୂର୍ଯ୍ୟ କନ୍ୟା ରାଶିରେ ଥାଆନ୍ତି ସେତେବେଳେ ଏଇ ଯେଉଁ କୃଷ୍ଣପକ୍ଷ ପନ୍ଦର ଦିନ ପିତୃଲୋକମାନେ ମର୍ତ୍ତ ଲୋକକୁ ବୁଲିବା ପାଇଁ ଆସନ୍ତି। ଯେମିତି ପୁଅ ଘରକୁ ଯାଆନ୍ତି ଏଇଟା ମୋ ପୁଅ ଘର, ସେମିତି ଝିଅ ଘରକୁ ଯାଆନ୍ତି ଏଇଟା ମୋ ଝିଅ ଘର। ତେଣୁ ଏଇ ଯେଉଁ ଅପରପକ୍ଷ ପନ୍ଦର ପାପକୁ ଯେମିତି ପିଣ୍ଡ ଦିଆଯାଏ ସେମିତି ଅଜାତରୁ ପିଣ୍ଡ ଦିଆଯାଏ। କଟକଣା ଜାରି କେବଳ ଏଇ ମହାଳିଆ ଶ୍ରାଦ୍ଧ ଉପରେ। ଯେତେବେଳେ ପିପିଲି ନିର୍ବାଚନ ହେଇଥିଲା ସେଇଥିରେ ତ ହଜାର ହଜାର ଲୋକ ବୁଲିଥିଲେ, ସେତେବେଳେ ତ କୌଣସି ପ୍ରକାର କଟକଣା ହେଇନଥିଲା। ଏଠି ପୋଖରୀ ଚାରିପଟେ ଏତେ ପରିଷ୍କାର ଜାଗା, ଏତେ ଖୋଲା ଜାଗା ଅଛି, ଯଦି କମ୍ସେ କମ୍ କିଛିଟା ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯଦି ବସେଇ ଦିଆଯାଇଥାନ୍ତା ବ୍ରାହ୍ମଣମାନଙ୍କୁ, ତାହେଲେ ବ୍ରାହ୍ମଣମାନେ ବହୁତ ଉପକୃତ ହେଇଥାନ୍ତେ। ବ୍ରାହ୍ମଣମାନେ ବର୍ଷକୁ ଥରେ ଆସନ୍ତି କିଛି ରୋଜଗାର କରିବେ, ବ୍ରାହ୍ମଣଙ୍କର ଅଲଗା ରୋଜଗାର କିଛି ନାହିଁ ଆଜ୍ଞା। ସରକାର ବ୍ରାହ୍ମଣଙ୍କୁ କିଛି ଦେଉନାହାନ୍ତି, ବ୍ରାହ୍ମଣମାନେ କେବଳ ଗଜମାନେ କର୍ମ କରିକି ଚଳୁଛନ୍ତି। ତେଣୁ ଅପରପକ୍ଷ ପନ୍ଦର ଦିନ ଏଇ ଯାହା ରୋଜଗାର କରୁଥିଲେ ପୋଖରୀ କୂଳରେ, ଆଜି ଗୋଟିଏ ଦିନରେ ସେତିକି ରୋଜଗାର କରିଥାନ୍ତି।